ଗପ ଦୁଇଟି କଅଁଳ ହାତ। ଗାଳ୍ପିକା କଳ୍ପନା ମିଶ୍ର। ମୁଁ ଉପସ୍ଥାପିକା ଇପ୍ସିତା। ସୋନିଆ କାନ୍ଦୁଥିଲା। ତା ଛାତି ଫଟା କାନ୍ଦରେ ଥରି ଉଠୁଥିଲା ସାରା ବସ୍ତି, ଗଛଲତା, ସାରା ଆକାଶ। କ'ଣ ଥିଲା ତାର ଦୋଷ? ଭଲ ପାଇ ସିନ୍ଦୁର ପିନ୍ଧେଇ ମାଣିକକୁ ସୁନା ସଂସାରଟିଏର ସ୍ୱପ୍ନ ଦେଖେଇବା, ନା ନିଜ ବାପା ମାଆଙ୍କ ଠାରୁ ଦୂରେଇ ଯାଇ ସୁଦୂର ଦିଲ୍ଲୀରେ ନିଜ କଳ୍ପିତ ସଂସାର ଗଢ଼ିବାର ପ୍ରଚେଷ୍ଟା କରିବା? ସୋନିଆ ଭାବୁଥିଲା ଆଉ ଭାବୁଥିଲା। ଅତୀତଟା ପାଳଭୂତ ସାଜି ତାକୁ ଯେମିତି ଖତେଇ ହେଉଥିଲା। ଯା, କେତେ ଉଡ଼ିବୁ ଉଡ଼, ସାରା ଆକାଶ ତ ତୋର ବୋଲି ଭାବୁଥିଲୁ, ମନରେ ଗର୍ବ କରୁଥିଲୁ ନା? ଭାବୁଥିଲା ସୋନିଆ। ଏଇ କାଲି ପରି ଲାଗୁଛି। ଗରିବ ବାପା ମାଆଙ୍କର ପେଜୁଆ ଆଖିରେ ଥିଲା ଖାଲି ତାରି ସପନ। ସେ ବଡ଼ ହେବ, ପାଠ ପଢ଼ିବ, ଗାଁ ଡାକ୍ତର ବାବୁଙ୍କ ଭଳି ଗାଡ଼ିରେ ଚଢ଼ି ରୋଗୀ ଦେଖିବ, ଘର ଅଗଣାରେ ଝୁମୁଝୁମୁ ହୋଇ ସୁନାନାଖି ବୋହୂର ପାଦ ପଡ଼ୁଥିବ ମଧୁର ରାଗିଣୀ ପରି। ନାତି ନାତୁଣୀଙ୍କ କଳରବରେ ମୁଖରିତ ହେଉଥିବ ସାରା ଘର। ସେ ବି ତ ପଢ଼ୁଥିଲା ବେଶ ମନ ଦେଇ, ସାର୍ମାନଙ୍କର ପ୍ରିୟ ଛାତ୍ର ସନାତନ ହୋଇ। ପାଠରେ ଶାଠରେ ଟକ୍କର ଦେଉଥିଲା ଅନ୍ୟ ପିଲାଙ୍କ ସହ। କିନ୍ତୁ ଭାଗ୍ୟ ବୋଧହୁଏ ଅନ୍ୟ କିଛି ଚାହୁଁଥିଲା। ପଞ୍ଜରା ଥରେଇ ଦୀର୍ଘ ନିଶ୍ୱାସଟିଏ ନେଲା ସେ। ଗାଁର ବାଉରୀ ଘରର ଝିଅ ମାଣିକର ରୂପଜାଲରେ କେମିତି ଯେ ସେ ଫସିଗଲା, ମନେ ପକାଇବାକୁ ଚାହିଁଲେ ବି ସେ ପାରୁନି। ଦଶମ ଶ୍ରେଣୀ ପାଠକୁ ପଛ କରି କୈଶୋରର ଉଦ୍ଦମତାରେ ସେ ଭାସିଗଲା ସୁଅ ମୁହଁରେ ପତ୍ରଟିଏ ପରି। ଲୋକଲଜ୍ଜାକୁ ଡରି ମା' ତାର ଦଉଡ଼ିରେ ଝୁଲିଗଲା ପରେ ଏକ ନିଶ୍ୱାସରେ ମାଣିକକୁ ଧରି ସେ ଗାଁ ଛାଡ଼ିଥିଲା। ରେଳଗାଡ଼ିର କଳା କଳା ଧୂଆଁରେ ଭାସି ଯାଉଥିଲା ତାର ସ୍ୱପ୍ନ, ତା ଭରସା। ଅଧୁଆ ପାଠୁଆକୁ ଚାକିରି କାହିଁ? ମାସ ମାସ ଷ୍ଟେସନରେ କୁଲି କାମ କରି ଚଳିବା ଭିତରେ ଜଣେ ସହୃଦୟ ବ୍ୟବସାୟୀଙ୍କ ସହାୟତାରେ ଫେରିବାଲା ଜୀବିକାକୁ ଆଦରି ନେଲା। ବସ୍ତିରେ ଘରଟିଏ ନେଇ ରହିବା ଭିତରେ ପୁଅ ଓ ଝିଅ ଆସି ଯାଇଥିଲେ ସେମାନଙ୍କ ସଂସାରକୁ। ଅଭାବୀ ସଂସାରର ଜଞ୍ଜାଳ କିନ୍ତୁ ହରାଇ ବସିଥିଲା ତାର ସମସ୍ତ ସମ୍ପର୍କର ମାଦକତା। ଦିନ ରାତି ଖିଟପିଟ ଲାଗି ରହୁଥିଲା ଦୁହିଁଙ୍କ ଭିତରେ। ସମୟର ଚକ ଗଡ଼ି ଚାଲିଥିଲା। ଦିନସାରାର କ୍ଳାନ୍ତି ତାର ମେଣ୍ଟି ଯାଉଥିଲା ଛୁଆମାନଙ୍କର ମୁହଁକୁ ଚାହିଁ। ପାଉନଥିଲା ଆଦର ସ୍ତ୍ରୀ ପାଖରୁ। ତା ବସ୍ତିର ଜଣେ ଯୁବକ ସହ ମାଣିକର ସମ୍ପର୍କ ବଢ଼ିବାରେ ଲାଗିଥିଲା। ସେଥିପାଇଁ ପ୍ରାୟ ପ୍ରତିଦିନ ଘରେ ସୃଷ୍ଟି ହେଉଥିଲା ମହାଭାରତ। ଆଜି ବି ସେଇ ଘଟଣାର ପୁନରାବୃତ୍ତି। ରାଗି କରି କିଛି ନ ଖାଇ ବାହାରି ପଡ଼ିଲା ସେ କାମକୁ। ମାଣିକ ଖାଇବାକୁ ଡାକିବାରୁ ତାକୁ ଦୁଇ ଧକ୍କା ପକେଇ ସୋନିଆ ବାହାରକୁ ଚାଲି ଆସିଲା। ପିଣ୍ଡାରେ ଖେଳୁଥିଲା ଝିଅ ମିତା ବାପାକୁ କୁଣ୍ଡେଇ ଅଳି କଲା କଣ୍ଡେଇଟିଏ ପାଇଁ। ଓ ପୁଅ ରାଜୁର କାଠ ଘୋଡ଼ା। କିଛି ନ ଶୁଣି ସାଇକେଲରେ ମାଲ ବାନ୍ଧି ସୋନିଆ ଚାଲିଗଲା ବାହାରକୁ। ସେଦିନ ବେପାର କିନ୍ତୁ ଭଲ ଚାଲିଲା। ଦୋକାନରେ ଜଳଖିଆ ଟିକିଏ ଖାଇସାରିଲା ପରେ ଆଜି ସକାଳର ଘଟଣା ପାଇଁ ସେ ନିଜକୁ ଦୋଷୀ ମନେ କଲା। ମାଣିକକୁ ଆଜି ଘରକୁ ଫେରି ବୁଝାଇ ଦେବ ବୋଲି ଭାବିଲା। କାରଣ ତାର ବା ଦୋଷ କ'ଣ? ବେପାର ଧନ୍ଦାରେ ବୁଡ଼ି ରହି ସେ ନିଜେ ତା'ଠାରୁ ଦୂରେଇ ଯାଇଛି। ଉଠା ଦୋକାନକୁ ଯାଇ ଝିଅ ପାଇଁ ସୁନ୍ଦର କଣ୍ଢେଇଟିଏ ଓ ପୁଅ ପାଇଁ ନାଲି ପ୍ଲାଷ୍ଟିକ ଘୋଡ଼ାଟିଏ ବାଛିଲା ସୋନିଆ। ଆଉ ମାଣିକ ପାଇଁ କାନଫୁଲ ଫଳେ। ମନ ଖୁସିରେ ଦୋକାନରୁ ବାହାରିବା ବେଳେ ଅଣ୍ଟାରେ ବନ୍ଧା ହୋଇଥିବା ମୋବାଇଲ ବାଜି ଉଠିଲା। ଅଜଣା ନମ୍ବରରୁ କଲ୍ଟି ଆସୁଥିଲା। ବୋତାମ ଚିପି କଲ୍ ଧରିଲା ସୋନିଆ। ପୋଲିସ ଥାନାରୁ ଥାନାବାବୁ ଡାକୁଥିଲେ ତାକୁ ଶୀଘ୍ର ଘରେ ପହଞ୍ଚିବାକୁ। ତରତର ହୋଇ ଭୀତତ୍ରସ୍ତ ହୋଇ ସେ ଛୁଟିଲା ଘରକୁ। ଏ କ'ଣ? ତା ଘର ଆଗରେ ପୋଲିସ ଗାଡ଼ି ଆଉ ସାରା ବସ୍ତିର ଲୋକ। ଘରକୁ ପଶିଯାଇ ଧକ୍କା ହୋଇ ଠିଆ ହୋଇଗଲା ସୋନିଆ। ତଳେ ପଡ଼ିଛନ୍ତି ତା ନୟନର ମଣି ପିଲା ଦୁଇଟି। ତଳକୁ ମୁହଁ କରି ବସିଛି
ତା ପ୍ରାଣପ୍ରିୟା ମାଣିକ। କାନ ତାର ଭାଁ ଭାଁ ଡାକୁଥିଲା ଯେତେବେଳେ ସେ ଶୁଣିଲା ନିଜ ହାତରେ ପିଲା ଦୁଇଟିଙ୍କୁ ତଣ୍ଟି ଚିପି ମାରିଛି ତା ମାଣିକ। କାନ୍ଦିବାକୁ ଚାହିଁ କାନ୍ଦି ପାରୁନଥିଲା ସେ। ଆବଶ୍ୟକୀୟ କର୍ମ ପରେ ପିଲାମାନଙ୍କର ଶବ ସହ ମାଣିକକୁ ଧରି ବିଦାୟ ନେଇଥିଲେ ପୋଲିସ। ସେଇ କାନ୍ଥକୁ ଆଉଜି ସେତେବେଳେ ଠାରୁ ସେମିତି ବସିଛି ସନିଆ। କାନ୍ଦୁ କାନ୍ଦୁ ନିଦ ଘୋଟି ଯାଇଛି ତା ଆଖିରେ। ନିଦରେ ସେ ଅନୁଭବ କଲା ଦୁଇଟି କଅଁଳ ହାତର ସ୍ପର୍ଶ। ତା ଆଖିରେ ଲୁହ ପୋଛି ଦେଉଛି। କଅଁଳ କଣ୍ଠରେ କହୁଛି, ବାପା ମୋ କଣ୍ଢେଇ ଆଉ ରାଜୁର ଘୋଡ଼ା କାହିଁ? ହଠାତ୍ ନିଦ ଭାଙ୍ଗିଗଲା ସନିଆର। ପାଟି କରି ଛୁଆ ଦୁହିଁଙ୍କୁ ଡାକ ପକାଇଲା। ହେଲେ ତାରି ଡାକ ତା ପାଖକୁ ପ୍ରତିଧ୍ୱନିତ ହୋଇ ଫେରିଆସିଲା ସିନା ମିତା ରାଜୁଙ୍କର ଦେଖା ନଥିଲା। ତା ଆଗରେ ସତେଅବା ଲୁହ ଗଡ଼ାଉଥିଲା ନାଲି ଶାଢ଼ୀ ପିନ୍ଧା କଣ୍ଢେଇ ଆଉ ପ୍ଲାଷ୍ଟିକର ନାଲି ଘୋଡ଼ା। ଦୂରରେ ମାଡ଼ି ମକଚି ହୋଇ ପଡ଼ିଥିଲା ନାଲି ପଥର ବସା କାନ ଝୁମକା। ଏକ ସତ୍ୟ ଘଟଣା ଉପରେ ଆଧାରିତ। ଧନ୍ୟବାଦ।